ଯେଉଁଠି କୋଣ ଅନୁକୋଣରେ କେନ୍ଦ୍ର ସରକାରଙ୍କର ଯୋଜନାମାନ ପହଞ୍ଚିବା କଥା ତାକୁ ପହଞ୍ଚା ଯାଉନାହିଁ। ବିଭିନ୍ନ ଯୋଜନା ଅଛି କେନ୍ଦ୍ର ସରକାରଙ୍କର, ଜନକଲ୍ୟାଣ ଯୋଜନା, ଆଜି ସିଏ ଗରିବ କଲ୍ୟାଣ ଯୋଜନା ହେଉ କି ଯାହା କିଛି ହେଉ, ଆଜି ସିଏ ଆବାସ ଯୋଜନା ହେଉ, ଆଜି ସିଏ ହର୍ ଘର୍ ନଲ୍ ଯୋଜନା ହେଉ, ଆଜି କୃଷି ସିଞ୍ଚାଇ ଯୋଜନା ହେଉ, ମହିଳାମାନଙ୍କର ପାଇଁ ସୁକନ୍ୟା ସମୃଦ୍ଧି ଯୋଜନା ହେଉ, ଯେତେ ସବୁ ଯୋଜନା ଅଛି, ରାଜ୍ୟ ସରକାର ଏ ଯୋଜନାକୁ ଲୋକମାନଙ୍କ ପାଖକୁ ପହଞ୍ଚାଇବା ଦିଗରେ ପ୍ରଯତ୍ନଶୀଳ ନୁହନ୍ତି, ଅନ୍ତରାୟ ସୃଷ୍ଟି କରୁଛନ୍ତି। ତେଣୁ ଇଏ ସବୁ ବିଚାର କଲାପରେ ଲୋକେ ଜାଣିସାରିଲେଣି, ଅତିଷ୍ଠ ହୋଇସାରିଲେଣି, ବାଧ୍ୟ ହୋଇକି ସେମାନେ ଅନ୍ୟ କିଛି ଉପାୟ ନ ପାଇକିନା ସେମାନେ ସେଇ ଦଳରେ ଯେଉଁ ଥିଲେ ସେମାନେ ତ୍ୟାଗ କରୁଛନ୍ତି, ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। ସର୍ବସ୍ପର୍ଶୀ ଭାଜପା, ସର୍ବବ୍ୟାପୀ ଭାଜପା, ପ୍ରତ୍ୟେକ ଲୋକଙ୍କର ମଙ୍ଗଳ ସାଧନ ପାଇଁ, ସମାଜରେ ଶେଷ ଧାଡ଼ିରେ ଠିଆ ହୋଇଥିବା ଲୋକଟିର ହିତ ସାଧନ ପାଇଁ ଯାହା କରଣୀୟ କାର୍ଯ୍ୟ ଭାରତୀୟ ଜନତା ପାର୍ଟି ସେଇଟା କରୁଛି। ଏସବୁରେ ଲୋକ ଜାଗ୍ରତ ହେଲେଣି ଏବଂ ଆମ ଦଳ ପ୍ରତି ଲୋକଙ୍କର ଆଗ୍ରହ ବଢ଼ିଛି, ସୁଅ ଛୁଟିଛି କହିଲେ ଅତ୍ୟୁକ୍ତି ହେବନି। ଆଜି ସୁଦୂର ଚମ୍ପାପଦର ପଞ୍ଚାୟତର କାଠଗଡ଼ା ଚମ୍ପାପଦର ଯେଉଁ ଇଏ ଅଞ୍ଚଳ, ଉପାନ୍ତ ଅଞ୍ଚଳ ସବୁ ରହିଛି, ପାହାଡ଼ିଆ ଅଞ୍ଚଳ, ଯେଉଁଠି ଆଜି ଯାଏଁ କଂଗ୍ରେସ ଅମଳ ସରକାର ଏତେ ବର୍ଷ ରାଜୁତି କଲା, ବିଜୁ ଜନତା ଦଳ ଏତେ ବର୍ଷ ଶାସନ କ୍ଷମତାରେ ଥିଲା, ଗୋଟେ ଟେଲିଫୋନ୍ ଟାୱାରଟେ ପ୍ରତିଷ୍ଠା ହୋଇପାରିନଥିଲା କି ରାସ୍ତାଟିଏ ମଧ୍ୟ ଦୁର୍ଗମ ଅଞ୍ଚଳକୁ ଗୋଟେ ରାସ୍ତାଟିଏ ବି ନିର୍ମାଣ ହୋଇପାରିନଥିଲା। କେନ୍ଦ୍ର ସରକାରଙ୍କର ପ୍ରଚେଷ୍ଟା ବଳରେ ଆଜି ଏସବୁ ହେବାକୁ ଯାଉଛି, ତାହା ଉପଲବ୍ଧି କରି ସେଠାର ଜନସାଧାରଣ ସ୍ୱତଃପ୍ରବୃତ୍ତି ଭାବରେ ଯେଉଁମାନେ ବି ରାଜନୈତିକ ବ୍ୟକ୍ତିବିଶେଷ ଥିଲେ ସେମାନେ ଅନ୍ୟ ଦଳ ତ୍ୟାଗ କରିକି, ଯେମିତି ବିଜୁ ଜନତା ଦଳ ସେ ଶାସକ ଦଳକୁ ତ୍ୟାଗ କରି ଆମ ଦଳ ଆଜି ସାମିଲ ହୋଇଛନ୍ତି, ଇଏ ଏକ ଖୁସିର କଥା। ସେମାନେ ଜାଣିଛନ୍ତି ଯେ ବିକାଶ ଧାରାରେ କେଉଁ ଦଳ ଅଛି, ବିକାଶ ପ୍ରତି ଆହ୍ୱାନ କେଉଁ ଦଳର ରହିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସ୍ୱପ୍ନକୁ ସାକାର କେମିତି କରାଯାଇପାରିବ, ଧର୍ମେନ୍ଦ୍ର ଭାଇଙ୍କର ସ୍ୱପ୍ନକୁ ସାକାର କେମିତି କରାଯାଇପାରିବ, ଏକ ନୂଆ ଓଡ଼ିଶାର ଗଠନରେ ଏମାନେ କେମିତି ସହାୟକ ହେବେ, ସେ ଦିଗରେ ପ୍ରତି ଏମାନେ କାମ କରିବେ ନିଷ୍ଠାପର ଭାବରେ। ଆଜି ଏସବୁ ସ୍ୱୀକୃତି ନେଇକି ସେମାନେ ଦଳରେ ସାମିଲ ହୋଇଛନ୍ତି।